ଅଦାଲତ ଅବମାନନା ମାମଲାରେ ଯାଜପୁର ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣ ଚନ୍ଦ୍ର ନାୟକ ଦୋଷୀ ସାବ୍ୟସ୍ତ ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଉଲ୍ଲଂଘନ ଦାଖଲ କରିଥିଲେ ଏହି ତାଧିକାରୀଙ୍କୁ ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି ନଭେମ୍ବର ଛଅ ରେ ଅଦାଲତ ଅବମାନନା ମାମଲାରେ ଅଧିକାରୀଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଣି ହେବ ଜଷ୍ଟିସ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରୀକାନ୍ତ ଜେନା

ଅଣ ତାଲିମ ପ୍ରାପ୍ତ ଗ୍ରାଜୁଏଟ ହିନ୍ଦୀ ଶିକ୍ଷକମାନେ ତାଲିମ ପ୍ରାପ୍ତ ଶିକ୍ଷକଙ୍କୁ ପ୍ରଦାନ କରାଯାଉଥିବା ଦରମା ଯୋଗ୍ୟ ବୋଲି ପ୍ରକାଶିତ ରାୟରେ ସ୍ପଷ୍ଟ କରାଯାଇଥିଲା ଏହି ରାୟ ଆଧାରରେ ଆବେଦନକାରୀଙ୍କୁ ସଂଶୋଧିତ ଦରମା ଏ ବାବଦ ପୁରୁଣା ବକେୟା ପ୍ରାପ୍ୟ ପ୍ରଦାନ କରାଯିବାର ନିର୍ଦ୍ଦେଶ ଥିଲା ଦୁଇ ମାସ ଭିତରେ ଏହି ପ୍ରକ୍ରିୟା ଶେଷ ହେବ ନଚେତ୍ ସୁଧ ସହିତ ଏ ବାବଦ ଅର୍ଥ ଶିକ୍ଷା ବିଭାଗ ଆବେଦନକାରୀଙ୍କୁ ପ୍ରଦାନ କରିବ ବୋଲି ହାଇକୋର୍ଟ କହିଥିଲେ দুই মাছ ভিতৰত এই প্ৰক্ৰিয়া শেষ হ'ব নচেত সুধ সৈতে এবদ অৰ্থ শিক্ষা বিভাগ আবেদনকাৰীক প্ৰদান কৰিব হাইকোৰ্টে এই নিৰ্দেশ কাৰ্যকাৰী নহবাৰ পৃথকভাৱে আবেদনকাৰী অদালত অৱমাননা মামলা ৰুজু কৰিলে যাছপুৰ শিৱকেতন মহ